ଏଇ ମାନେ ଗୋଟେ ସାଧାରଣ ଘଟଣା ନୁହଁ, ଗୋଟିଏ ସରପଞ୍ଚ ଯେତେବେଳେ କି ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଲା ଏବଂ ଗୋଟେ ଛୋଟ ଶିଶୁର ହତ୍ୟାକାଣ୍ଡ ଘଟିଲା ବିଭିନ୍ନ ଅଙ୍ଗ ତସ୍କରୀକୁ ନେଇ, ସେତେବେଳେ ତାର ପରିବାରକୁ ନ୍ୟାୟ ଦେବା ପାଇଁ ସ୍ୱର ଉତ୍ତୋଳନ କରିବା, ଏହା ହେଲା ଗୋଟେ ବ୍ୟକ୍ତିତ୍ୱର ମହାନତା। ସିଏ ଯେତେବେଳେ ସେ ମହାନତାକୁ ପ୍ରକାଶ କଲେ ଏବଂ ସାମ୍ବିଧାନିକ କଥାରେ ଯୋଉଠିକି ଛୋଟ ପିଲାକୁ ପ୍ରଥମରୁ ଦଶମ ଶ୍ରେଣୀ ବା ତାର ପ୍ରତ୍ୟେକ ଶ୍ରେଣୀ କ୍ୟାରିୟରରେ ପାଠ ପଢା ଯାଉଛି ଯେ ସଦା ସର୍ବଦା ନ୍ୟାୟ ସହିତ ରହିବ ଏବଂ ସତ କଥା କହିବ, ଆଜି ସେଇ କଥାକୁ ଯେତେବେଳେ କି ସୌମ୍ୟ ବାବୁ କାର୍ଯ୍ୟରେ ଲଗେଇଲେ, ସେତେବେଳେ ଯୋଉ ଓଡ଼ିଶାର ପାଠ୍ୟକ୍ରମରେ ଯୋଉ ସତ୍ୟ ନ୍ୟାୟର ପାଠ ପଢା ଯାଇଥିଲା, ସେଇ ଓଡ଼ିଶାର ଜଣେ କ୍ୟାବିନେଟ୍ ଷ୍ଟ୍ରେଙ୍କର ମିନିଷ୍ଟର ଗୋଟେ ସରପଞ୍ଚଙ୍କୁ ହଟେଇବା ପାଇଁ ଏଭଳି କାର୍ଯ୍ୟକ୍ରମ ନବା ହାତକୁ ଏବଂ ସେଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଗାଦିଚ୍ୟୁତ କରେଇବା ସରପଞ୍ଚଙ୍କୁ, ଏହା ଗୋଟେ ହୀନ ମାନସିକତାର କଥା ଏବଂ ଗୋଟେ ବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଦିଆଯାଉଛି ପରୋକ୍ଷ ଭାବେ। ଏହା ଗୋଟେ ଧମକ ସବୁ ସରପଞ୍ଚଙ୍କୁ ଯେ ତୁମେ ବି ଯଦି ଆମ ବିରୋଧରେ ବା ରାଜ୍ୟ ସରକାରଙ୍କ ବିରୋଧରେ କିଛି କହିବ, ତାହେଲେ ସୌମ୍ୟକାନ୍ତ ଭଳି ତୁମେମାନେ ବି ଏଭଳି ଦଶା ଭୋଗ କରିବ। ଆହୁରି ଆଗାମୀ ଦିନରେ ସୌମ୍ୟ ବାବୁଙ୍କ ପଛରେ ହୁଏତ ମିଥ୍ୟା ମକଦ୍ଦମା ବି ଜଡିତ କରିପାରନ୍ତି, କାହିଁକି ସେମାନେ ସେଇ କଥା ବି କରିଛନ୍ତି। ଆଉ ଶାସନ ବ୍ୟବସ୍ଥା ଥିବା ସମୟରେ ଏହି ସରକାର ନିଜ ସପକ୍ଷରେ ନେବା ପାଇଁ ସବୁ କିଛି କରିପାରେ, ସାମ ଦଣ୍ଡ ଭେଦ ସବୁ ପ୍ରକାର କଳ ବଳ କୌଶଳ କରି ଅନ୍ୟାୟକୁ ଘଣ୍ଟ ଘୋଡ଼େଇବା ପାଇଁ ନ୍ୟାୟର ନ୍ୟାୟ ଅନ୍ୟାୟକୁ ନେଲେ ନ୍ୟାୟକୁ ଘଣ୍ଟ ନ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ଦାବି ଦେବା ପାଇଁ ଅନ୍ୟାୟ କଥାର ଘଣ୍ଟ ଘୋଡ଼େଇବା ପାଇଁ ସବୁ କଥା କରିପାରନ୍ତି।